ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିଥିବେ, ମୁଁ ଘରକୁ ଯାଇଥିଲି ବାହୁଡ଼ାରେ, କାହିଁକିନା ମାମାଙ୍କର ଜନ୍ମଦିନ ଥିଲା। ତ ସେଠି ଆମର ସେଲିବ୍ରେସନ୍ କଲା ପରେ ଆମେ ରିଟର୍ନ କରିଥିଲୁ। ତ ବାବାଙ୍କୁ କହିଥିଲି, ମୁଁ ତ କେବେ ଲାଇଫ୍ରେ, ମୁଁ ପିଲାବେଳୁ ମୋର ସ୍ୱପ୍ନ ଥିଲା ମୁଁ ଟିକେ ରଥଯାତ୍ରା ଦେଖିବି। ତ ବାବା ମୋତେ ଘରୁ ଆସିଲା ପରେ, ମାନେ ଏତେ ଜଲ୍ଦି ଜଲ୍ଦିରେ ଆମେ ପୁରୀ ଯାଇଛୁ, ମାନେ 8ଟା 8:30 ଭିତରେ ଆମେ କଟକରୁ ବାହାରିଥିଲୁ। ତାପରେ ଏଇଠି ପହଞ୍ଚିଲା ବେଳକୁ 10ଟା ପାଖାପାଖି ପୁରୀରେ ହେଇଯାଇଥିଲା। ତ ଦେଖିପାରୁଥିବେ, ପହଞ୍ଚିଲା ପରେ ବହୁତ ଜୋର ବର୍ଷା ବି, ମାନେ କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ତାପରେ ଆମେ ପହଞ୍ଚିଲା ପରେ ଏତେ ଭିଡ଼, ଆପଣମାନେ, ମାନେ ଯେଉଁ ବାଟରେ ଆମେ ଯିବା କଥା, ଆମକୁ ସି ବିଚ୍ ଦେଇକିନା ଯିବାକୁ ପଡ଼ିଲା, ମାନେ ବହୁତ ବାଟ ବୁଲିକି ଯିବାକୁ ପଡ଼ିଲା। ତ ସେପଟେ ଗାଡ଼ି ବି ଛାଡ଼ୁନଥିଲେ। ଗାଡ଼ିକି ଆମର ବହୁତ ଦୂରରେ, ମାନେ 6-7 କିଲୋମିଟର ଡିଷ୍ଟାନ୍ସରେ ଆମେ ଗାଡ଼ି ଥୋଇଲୁ। ଗାଡ଼ି ଥୋଇଲା ପରେ ତାପରେ ଆମେ ଚାଲି ଚାଲି ଗଲୁ। ତଥାପି ଦେଖିପାରୁଥିବେ, ମାନେ 11ଟା ରାତି ହେଲାଣି, କେତେ ଭିଡ଼। ଯାହା ହଉ, ଯେମିତି ହଉ ମୋ ଜଗାର ଦର୍ଶନ ହେଇଗଲା ଆଉ ଲାଇଫ୍ରେ ପ୍ରଥମ ଥର ପାଇଁ ମୋତେ ମାନେ ରଥଯାତ୍ରାର ସୁଯୋଗ ମିଳିଲା। ତ ମୁଁ ବହୁତ ହ୍ୟାପି ଥିଲି ଆଉ thank you ଜଣେଇବି ମୋ ବାବାଙ୍କୁ। ମୋ ବାବା ମୋତେ ରଥଯାତ୍ରା ବୁଲେଇ ନେଲେ। ଜମା ନେବେନି ବୋଲି ମନା କରିଥିଲେ, କହିକି ରଥଯାତ୍ରା ଭିଡ଼ ହେଇଛି, ଜମା ଯାଇପାରିବନି, ତୋ ଗୋଡ଼ ଉପରେ ଚଢ଼ିଯିବେ। ଆଉ ଯେହେତୁ ମୋ ଗୋଡ଼ ଟିକେ ମାନେ ଫ୍ରାକ୍ଚର୍ ଅଛି, ତ ଯାହା ବି ହଉ, ଜଗାର ଡୋରି ଲାଗିଛି, ମାନେ ମୁଁ ମୋର ରଥଯାତ୍ରା ଦେଖି ଆସିଲି। ବହୁତ ବହୁତ ଖୁସି ଲାଗିଲା। ତାପରେ ଆମର ବର୍ଷା କେତେ ଜୋରେ, ଏତେ ଜୋରେ ବର୍ଷା ଭିତରେ ବି ବହୁତ ଲୋକ ଥିଲେ। ଦେଖିପାରୁଥିବେ, ଆପଣମାନେ ବି ଦର୍ଶନ କରନ୍ତୁ ଆମ ଜଗାର। ଦେଖିବା ନା ଏଠି। ఈ రెండు వచ్చేసినాయి. ପଳେଇବା। చేస్తా మళ్ళీ. సుభద్రాదేవి రెండు వచ్చేసినాయి. వెనకాల జగన్నాథ్ వస్తున్నాడు. ଇଆଡ଼େ ପୁଣି ବର୍ଷା ଟିକେ ଟିକେ ହଉଛି। आता కొల్లి. పల్లె కదా. లక్ష్మీదేవి వచ్చింది welcome చేయడానికి. ఇది గురించి ఆపారు. లక్ష్మీదేవి వచ్చేసి. ଏଇଠି ତାଙ୍କର ବିରିୟାନୀ ଖାଉଛନ୍ତି। ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରେ। ବଡ଼ ଦାଣ୍ଡରେ ଆସିକି ବିରିୟାନୀ ଖାଉଛନ୍ତି, ଭେଜ୍ ବିରିୟାନୀ। ଆଉ ସେଠି ଆମର ରହିଲା ଜଗା। କେତେ ଭିଡ଼! ଭାଇ, କ'ଣ ଖାଉଛ? ସପୁରୀ, କାକୁଡ଼ି। ଏଠି ଖାଉଛନ୍ତି ସପୁରୀ। ଚାରିଟା ଖାଇସାରିଲାଣି। ଭଲ ଲାଗୁଛି ନା? ହଁ। ତ ଦେଖିବା ତ, କେତେ ଜୋରେ ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି। ଏତେ ଭିଡ଼, 11ଟା ରାତି ହେଲାଣି, ଭିଡ଼ କେତେ ଦେଖ।